ଆଉ ତୁ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ। କଣ କହୁଛୁ? ତୁ ହେଲୁ ଗୋଟେ ହରିଜନ ଘରର ପୁଅ, ଆଉ ମୁଁ ଶାନ୍ତ ଘରର ଝିଅ। ଅଭିନେତ୍ରୀ ଝିଲିକ୍ଙ୍କ ସିନେମା ପ୍ରିୟ ତୁ ମୋ ସିଏକୁ ନେଇ ଦେଖାଦେଇଛି ବିବାଦ। ଝିଲିକ୍ ମୋସନ ପିକ୍ଚର୍ସ ଏହି ସିନେମାର ସଂଳାପ ପରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ସୁକିନ୍ଦା ଥାନାରେ ଦଳିତ ମଞ୍ଚ ପକ୍ଷରୁ ଏତଲା ଦିଆଯାଇଛି। ଏହା ସହ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାକୁ ବିରୋଧ କରି ଥାନାରେ ଏତଲା ଦିଆଯାଇଛି। ସିନେମାରେ ନାୟିକା ନାୟକଙ୍କୁ ତୁ ଜଣେ ହରିଜନ ପିଲା ଆଉ ମୁଁ ଜଣେ ସାମନ୍ତଙ୍କର ଝିଅ ବୋଲି କହିଛନ୍ତି, ଯାହାକୁ ନେଇ ବିବାଦ ଜୋର ଧରୁଛି। ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସ୍ପଷ୍ଟ ନିର୍ଦ୍ଦେଶକୁ ଏଥିରେ ଅମାନ୍ୟ କରାଯାଇଛି। ତେଣୁ ସୁକିନ୍ଦା ଦଳିତ ମଞ୍ଚ ପକ୍ଷରୁ ଥାନାରେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କ ନାମରେ ଏତଲା ଦିଆଯାଇଛି। ସେମାନଙ୍କୁ ଗିରଫ କରିବା ଏବଂ ସିନେମାଟିକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ନ ହେଲେ ଖୁବ୍ ଶୀଘ୍ର ସେମାନେ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ପବିତ୍ର ବାହୁଡ଼ାରେ ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ପ୍ରିୟ ତୁ ମୋ ସିଏ, ଯେଉଁଥିରେ ଅଭିନେତା ଅମ୍ଳାନ ଦାସ ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ସୁଧାଂଶୁ ମନ ନିର୍ଦ୍ଦେଶକ ଭାର ତୁଳାଇଛନ୍ତି।